ପରଜଙ୍ଗର ବିଧାୟକ ଡକ୍ଟର ନୃସିଂହ ସାହୁଙ୍କର ବାଇଟି ମୁଁ ଶୁଣୁଥିଲି। କୌଣସି ସାମ୍ବାଦିକ ଭାଇ ଜଣେ ତାଙ୍କୁ ପଚାରୁଛନ୍ତି ଯେ ସରକାରୀ ଅର୍ଥର ତୋଷାରପାତ ଯେଉଁ ବିଜୁ ଜନତା ଦଳ କଲା ଜଗନ୍ନାଥ ପ୍ରକଳ୍ପ ନାଁରେ, ପରିକ୍ରମା ପ୍ରକଳ୍ପ ନାଁରେ, ସେ କେତେ ଦୂର ଠିକ୍ ଥିଲା ବୋଲି ପ୍ରଶ୍ନ ପଚାରିବାରେ ସେ ବାଉଳି ଚାଉଳି ହେଉଛନ୍ତି ଏବଂ ସେ କମ୍ପେୟାର କରୁଛନ୍ତି ରାମ ଭଗବାନ ରାମଙ୍କର ଯେ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଲା ଗତ 22 ତାରିଖରେ, ସେ ଜନସାଧାରଣଙ୍କର ପଇସାରେ ହେଇନି, କିଏ ଜଣେ ଦେଇଦେଇଛି, ସେ କାହିଁକି କହିବାକୁ ସାହସ କରୁନାହାନ୍ତି ଏଇଟା କାହା ପଇସାରେ ହେଲା ବୋଲି। ସବୁ ଜନସାଧାରଣ ନିଜ ଘରୁ ପଇସା ଦେଇ ଦୀପ ଜାଳି ଭଗବାନ ରାମଲାଲାଙ୍କର ପ୍ରତିଷ୍ଠା ଉତ୍ସବରେ ବଢ଼ି ଚଢ଼ିକିରି ସହଯୋଗ କଲେ, ଏଥିରେ ବିଜେଡ଼ି ବାଲାଙ୍କର ହଜମ ହେଉନି। ସିଏ ଭାବିଥିଲେ ଯେ କମ୍ପେୟାର କରିକି କାଳେ ବିଜେଡ଼ି କି ଲୋକ ଭଲ ପାଇବେ ନାହିଁ, ମନ୍ଦିର ପରିକ୍ରମା ନାଁରେ ସେ ଗୋଟିଏ କାର୍ଯ୍ୟକ୍ରମ କଲେ ସରକାରୀ ରାଜକୋଷରୁ ଓଡ଼ିଶାର ଆମମାନଙ୍କ ଟିକସ ପଇସାରେ 2-2 ଲକ୍ଷ ଟଙ୍କା ସବୁଆଡ଼େ ଦେଲେ ପ୍ରତ୍ୟେକ ପଞ୍ଚାୟତକୁ। କିନ୍ତୁ କ'ଣ ହେଲା, ଗୋଟିଏ ଗୋଟିଏ ଜାଗାରେ ମନ୍ଦିର ପ୍ରତିଷ୍ଠା ନାଁରେ, ପ୍ରକଳ୍ପ ନାଁରେ ଯେଉଁ ଭଳିଆ ଜଗନ୍ନାଥଙ୍କୁ ବୁଲେଇଲେ, ଟ୍ରେକରରେ ବୁଲେଇଲେ, କେଉଁଠି ଟାଟା ଆସିରେ ବୁଲେଇଲେ ଏବଂ ସେ ମୂର୍ତ୍ତି ଗୁଡ଼ାକ ନେଇକରି କେଉଁଠି ବିସର୍ଜନ କଲେ ତାହା ଜଣାନାହିଁ। ପ୍ରତ୍ୟେକ ଘରୁ ଗୁଆ ଏବଂ ଚାଉଳ କଲେକ୍ସନ୍ କଲେ, ସେ ଗୁଆ ଚାଉଳ କୁଆଡ଼େ ଗଲା ତାକୁ ପଚାରିଲେ ବି ତା ଉତ୍ତର ବି ସେମାନେ ଦେଇପାରୁନାହାନ୍ତି ଠିକ୍ ଢଙ୍ଗରେ। ଆଜି ଯଦି କୌଣସି ହିନ୍ଦୁ ସଂସ୍କୃତିର ଲୋକ ବିଜେଡ଼ିର ନେତୃତ୍ୱ ନେଉଥାନ୍ତା, ଓଡ଼ିଆ ଲୋକ ଏ ଭଳିଆ ବ୍ୟବସ୍ଥା କେବେ କରିନଥାନ୍ତେ। ନିମନ୍ତ୍ରଣର ଅର୍ଥ ସେମାନଙ୍କୁ ଜଣାନାହିଁ, ଯିଏ ତାମିଲନାଡ଼ୁରୁ ଆସିବ ସେ କ'ଣ ଜାଣିବ ନିମନ୍ତ୍ରଣ କେମିତି କରାଯାଏ। ଆମେ ବାହାଘର ହଉ, ଜାନି ହଉ, ଯାତ୍ରା ହଉ, କୌଣସି ନିମନ୍ତ୍ରଣ ହେଲେ ଆମେ ଗୁଆ ଏବଂ ଚାଉଳ ଦେଇକରି ବନ୍ଧୁକୁ ନିମନ୍ତ୍ରଣ କରିଥାନ୍ତି। ସେ ପୁରୀ ପରିକ୍ରମା ପ୍ରକଳ୍ପ ପାଇଁ ଯଦି ନିମନ୍ତ୍ରଣ ତାଙ୍କର କରିବାର ଥିଲା, ଗୁଆ ଚାଉଳ ଦେଇକରି କରିପାରିଥାନ୍ତେ। ଗୁଆ ଚାଉଳ ନେଲେ, ଉଲ୍ଟା କଥା କଲେ, ବିଜେପି ତ କରୁଛି ଆମେ ବି କରିବୁ, କପି କଲେ ଯାହା ଅବସ୍ଥା ହୁଏ ଆଜି ବିଜେଡ଼ିର ଅବସ୍ଥା ଠିକ୍ ସେୟା। ଲୋକଲୋଚନରେ ଯେତେବେଳେ ନିନ୍ଦିତ ହେଉଛନ୍ତି, ସବୁ ବିଜେଡ଼ି ନେତାଙ୍କର ବାଉଳି ଚାଉଳିଆ ହେବା ଆରମ୍ଭ କରିଛି। ସେହି ଢଙ୍ଗରେ ଡକ୍ଟର ସାହୁ ବାଉଳି ଚାଉଳି ହେଇକରି କିଛି ଗୋଟେ ପ୍ରକଳ୍ପ ପାଗଳଙ୍କ ଭଳିଆ ବଲବଲ ହେଉଛନ୍ତି ଏବଂ ନିଶ୍ଚିତ ଭାବରେ ସମସ୍ତ ବିଜେଡ଼ି ନେତାଙ୍କ ତଣ୍ଟିରେ କଣ୍ଟା ଲାଗିଛି। ସେ ପାଣ୍ଡିଆନଙ୍କୁ କିଛି କହିପାରୁନାହାନ୍ତି କିମ୍ବା ପାଣ୍ଡିଆନ ବିରୁଦ୍ଧରେ ଯାଇପାରୁନାହାନ୍ତି, କାଳେ ଟିକେଟ୍ ପଳେଇଯିବ। ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ବିଜେଡ଼ି ଚାଲିଛି। ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ, ଆଉ ଅଳ୍ପ ଦିନ ନିର୍ବାଚନ ରହିଲା, ଭଗବାନଙ୍କୁ ଆଉ ଏଇଭଳିଆ ନିନ୍ଦିତ ଜଗନ୍ନାଥ ଠାକୁରଙ୍କୁ ନ କରାଯାଉ, ଆଉ ଆମର ଆରାଧ୍ୟ ଦେବତା ଜଗନ୍ନାଥ ଯେଉଁଭଳି, ଭଗବାନ ରାମ ସେହିଭଳି। ତେଣୁ ଏଥିରେ କୌଣସି ଭଗବାନଙ୍କ ମଧ୍ୟରେ କମ୍ପେୟାର ବିଜୁ ଜନତା ଦଳର ନେତାମାନେ ନ କରନ୍ତୁ, ଆଜି ମୋର ଆପଣଙ୍କ ମାଧ୍ୟମରେ ଏତିକି କହିବାର ଅଛି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।